ପ୍ରଭୁ ପ୍ରଣାମ। ପ୍ରଣାମ ପ୍ରଣାମ। ଆଉ କଣ ଏମିତି ବସିଛନ୍ତି? କେମିତି ଗରମ ହଉଛି? ଗରମ ନାହିଁ, ଥଣ୍ଡା ହଉଛି, ଚଳିବ ଯାହା ହଉଛି। ଆମେ ଦି ବସି ଗୋଟେ କଥା ହଉଛୁ। ବଢିଆ କଥାଟି। କଣ? ଗୋଟେ ବଢିଆ କଥା ପଚାରିଲା ସିଏ। କହିଲା, ଆଚ୍ଛା ଟୁଲା, କହିଲ କୋଉ ଜନ୍ମ ପାଇଲେ ସବୁଠୁ ଭଲ? କୋଉ ଜନ୍ମ କହୁନାହାନ୍ତି? ମୁଁ ଭାବୁଛି ସବୁଠୁ ଭଲ ହଉଛି କୁକୁର ଜନ୍ମ ପାଇଲେ। କୁକୁର ତ ନୁହଁ, ସେ ବୁଲା କୁକୁର। ବୁଲା କୁକୁର? କାହିଁକି ମାନେ ବୁଲା କୁକୁର ତେ ପାଇଲେ କିଛି ଟେନସନ ନାହିଁ। ସକାଳୁ ଯିବ ଜଳଖିଆ ଦୋକାନକୁ, ଦେଖିଥିବ ଜଳଖିଆ ଦୋକାନରେ ଚା ପିଉଥିବେ ଲୋକ ନିମିକି ବୁଡେଇକି। ଏ ନିମିକି ଖଣ୍ଡେ ଗଳି ପଡିବ, ସେ କୁକୁର ଅନେଇକି ଯାଇଥିବ, ପଟକିନି ଛାଡ଼ିଦେଲା। କିଏ ବରାଟା ଖାଇଲା, ଗଳି ପଇଲା, ଛାଡ଼ିଦେଲା। ମଟରଟା ଖାଇଲା, ଛାଡ଼ିଦେଲା। ପୁଣି ଯିବ ଯାଇକି ସେ ଯୋଉ ନନ୍ଦିଆ ହାଣ୍ଡିରେ ବରା ବାସୁଥିବ, ଖଣ୍ଡିଆ ବରା, ତାକୁ ବି ଖାଇଦବ, ପିଇଦବ। ତାର ସକାଳ ସରିଗଲା। ସବୁଠୁ ବଡ କଥା ହଉଛି ବିନା ନିମନ୍ତ୍ରଣରେ ସେ ସବୁ ଭୋଜି ଆଟେଣ୍ଡ କରିପାରିବ। ସବୁ ଭୋଜି ଆଟେଣ୍ଡ କରିପାରିବ। ଖାଲି ଝଗଡ଼ା କରି ଖାଇଲେ ହେଲା। ତା ମାନେ କୁକୁର ଜନ୍ମ ହେଲେ ତ ଆପଣଙ୍କ ଜୀବନ ତ ସାର୍ଥକ ହେଇଯିବ। ମାନେ ପୁରା ଧନ୍ୟ, ଭଗବାନଙ୍କୁ କୋଟି ଜୁହାର, ମତେ ଗୋଟେ କୁକୁର ଜନ୍ମ ଦିଅ।